हेलो फ्रेंड्स, गुड आफ्टरनून। आपण माने केमती अछंती? आशा करूची आपण माने बहुत भलरे थिबे। मु भी बहुत भलरे अछि। आ मु आज आफ्टरनून रु मो वीडियो टी स्टार्ट करची। काई मु एबे देखौची मोर घर रो जो विंडो रे जो गछुडा अछि, आपण माने देखौची केते बढ़िया फूल फुटी छि। आ ए देखंतु फिश फ्राई मु बनै छि, काईकिना मो आज जणे दीदी मते आम को डाकी छंती के जण को तांको घरे पखाळ पार्टी अछि। तो आम से जीबू खायाप कि हजबैंड तो माछ नहीं कि आसते, तो मु मसला फ्राए करदे से किसी पैकिंग करके रखी नहीं जीवा पे। चलो बेल मार। तो आम ये पहुँची गलु। फ्रेंड घरे संगीत टीचर मु किछ नुह आलु चकटा चली मस्त मस्त आलु चकटा दीदी हाथ बहुत सारा आइटम मसला दिया माछो फ्राई छुई भजा शाग एटा कौन पोई घाट आईटा काड़ आईटा हो मसला माछो फ्राई। तो आज आमर पखाड़ आइटम युवा सब चलत आम एंजय करूँ आपने भी आसतु आम सहित खाइबे। हेलो जिनो, हाय। प्लीज तू खाइने। पिंकी दीदी बनई देखी दियो। पिंकी दीदी मोड़ा एडा पिंकी दीदी ए पिंकी दीदी ए पिंकी मो संग ये जोसना आ ए माछटी मु एबे मो भोनी मोरे दउची जेतु मु ता थाली रु नी आस्ती से खाओ। मोतीचूर की लड्डू मजा से डांस डिस्को दीवानी आहा चलो इंद करो आहा तो डिस्को दीवानी आउ रे तळ को आहा डिस्को दीवानी नाचो गीता गीता नाचो मी आहा आहा हला मैंगो आइसक्रीम आ वनीला मोर वनीला फेवरेट कौन स्प्राइट पिया हला पुनी टिके सुआ हला
ତାପରେ ଆଇସ୍କ୍ରିମ୍ ଖିଆ ହେଲା, ପୁଣି ପାଣି ବି ମଝିରେ ପିଆ ହେଇଛି, ପୁଣି କହିଛନ୍ତି ଚାରିଟା ବେଳେ ଚା ପିଇକି ଯିବୁ। ନା ଆମେ ଯିବୁନି, ଆଜି ରହିବୁ ତାଙ୍କ ଘରେ, ୟାଙ୍କ ଘରେ। ହଁ ସେତିକି। ଆରେ ମୁଁ ଭାବୁଛି ସେଇଟା ମୋତେ ଦଉଛ, ନାଇଁ ନାଇଁ କମେଇକି ଦିଅ, ପ୍ଲିଜ୍ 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 ଆଉ ଗୋଟେ ସ୍କୁପ୍ କମେଇ ଦିଅ। ହଁ ଥ୍ୟାଙ୍କ ୟୁ, ମାଇ ଫେଭରାଇଟ୍ ଭ୍ୟାନିଲା ଆଇସ୍କ୍ରିମ୍। ଚା ଆସିଲା, ମାନେ ଆଇସ୍କ୍ରିମ୍ ପରେ ଚା। ଦେଖିବା ଟିକେ ଚା'ଟା ଦେଖେଇବା, ବାଃ କି ଟେଷ୍ଟି ଦେଖାହଉଛି ଚା'ଟା। ଚା, ଇଲାଇଚି ଚା, ଅଦରକ, ଇଲାଇଚି। ମୋତେ ତ ଏତେ ଦରକାର ନାହିଁ, ଯାଇ ହଉ ଚାଲ ଯିବା। ଦିଦି ଆମେ ଆସିଛୁ, ବାଏ ବାଏ। ତମ ଘରକୁ ବି ଆସିକି ଆମକୁ ବହୁତ ଭଲ ଲାଗିଲା। ବହୁତ ବଢିଆ ପଖାଳ ପାର୍ଟି ଆମକୁ ଦେଲ, ସେଥିପାଇଁ ଧନ୍ୟବାଦ ତମକୁ ବହୁତ ବହୁତ। ମଜା କଲୁ, ଖରାବେଳ ସାରା ବସିକି ବହୁତ ମଜା ହେଲା। ଫିର ଆସିବ, ମୁଁ ତ ସଣ୍ଡେ ଯାଇପାରେ, ଯଦି ଗଲି ପୁଣି ଆଥରେ ଟୁ ମନ୍ଥସ୍ ପରେ ଆସିବି, ପୁଣି ଟୁ ମନ୍ଥସ୍ ପରେ ଆସିବି, ପୁଣି ଆମେ ଏନ୍ଜୟ କରିବା, ତମମାନେ ଦୁଃଖୀ ହବନି। ମୁଁ ବି ତମମାନଙ୍କୁ ବହୁତ ବହୁତ ସାରା ମିସ୍ କରିବି, କିନ୍ତୁ ଆମେ ଫୋନ୍ରେ କଥା ହବୁ ହେଲା। ଆଉ କାନ୍ଦା କୁଟା କର ନା, ଚାଲ ଗୁଡ୍ ଇଭିନିଂ ଫ୍ରେଣ୍ଡସ। ତ ଏବେ ତ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ସେଠୁ ଯାଇଥିଲି ନା ଆଜି, ଯେଉଁ ଦେଖିଲେ ଆପଣମାନେ ଭିଡ଼ିଓରେ, ପଖାଳ ପାର୍ଟି ଚାଲିଥିଲା, ତାଙ୍କ ଘରୁ ଆସିଲା ବେଳକୁ 5:00 ବାଜିଲା। ଆଉ ଆସିଲା ପରେ ତ ସନ୍ଧ୍ୟା ଦିଆଦୁଇ, ତା'ପରେ ପୁଅକୁ ପାଠ ପଢ଼ାପଢ଼ି ସବୁ ଚାଲିଲା। ଏବେ ପାଠ ପଢ଼ାପଢ଼ି ସରିକି ଜଷ୍ଟ ଆମେ କ୍ୟାରମ୍ ଖେଳିବାକୁ ବସିଯାଇଛୁ, 9:00 ବାଜିଛି, କାହିଁକିନା ଆଜି ମୋତେ ଡିନର୍ ବନେଇବାର ନାହିଁ। ପୁଅ ତା ପାପାକୁ କହିଛି କି ଆଜି KFC ଚିକେନ୍ କ'ଣ ଖାଇବ, ତ ସେଥିପାଇଁ ତା ପାପା କହିଲେ ତମେ ବି ରୋଷେଇ କର ନା, ତମ ପାଇଁ ବି ଅର୍ଡ଼ର କରିଦେବି। ତ ଆମ ଦୁଇ ଜଣଙ୍କ ପାଇଁ ଆଜି KFC ଚିକେନ୍ ଅର୍ଡ଼ର ହେଇଛି। ଏବେ ଆସିଗଲାଣି ଆମର ସେ ଡେଲିଭରି ବଏ ଦେବା ପାଇଁ, ତ ମୁଁ ସେଇଟା ନେବା ପାଇଁ ଆସିଛି। ତ ଦେଖନ୍ତୁ ଆସିଗଲାଣି। ଆମେ ଏବେ ଗରମ ଗରମ ଆସିଛି, ତ ଏବେ ଗରମ ଗରମ ଆମକୁ ଖାଇବାକୁ ପଡ଼ିବ। ତ ଗୋଟେ ପ୍ୟାକେଟ୍ ହେଉଛି ଚିକେନ୍ ପପକର୍ଣ୍ଣ ଏମିତି ଆସିଛି, ଆଉ ଗୋଟେ ପ୍ୟାକେଟ୍ ଦେଖିବା କ'ଣ ଆସିଛି, ଚିକେନ୍ ୱିଙ୍ଗସ୍ ଏମିତି ଆସିଛି ଏଇଟା ଗୋଟେ, ଆଉ ଏଇଟା କ'ଣ, ହଁ ଏଇଟା ରାଇସ୍ ବାଉଲ୍ସ, ମୋର ଏଇଟା ଫେଭରାଇଟ୍, ଆଉ ଏଇଟା ବି ରାଇସ୍ ବାଉଲ୍ସ ଆସିଥିବ, ପୁଅର ଗୋଟେ ମୋର ଗୋଟେ, ମୋତେ ଏଇଟା ବହୁତ ମସ୍ତ ଲାଗେ। ଆଉ ଏଗୁଡ଼ା ହେଉଛି ତା'ର ମାନେ ଏଇଟା ଚିକେନ୍ର ଗୋଟେ ଝୋଳଟା ଦେଇଥାଏ, କ'ଣ ସେଟା କ'ଣ ଦେଇ KFC ଟିକେ ଏନ୍ଜୟ କରୁ। ପପକର୍ଣ୍ଣ ବଢ଼ିଆ ଟେଷ୍ଟି ନା, ପପକର୍ଣ୍ଣ ମୋର ବି ବହୁତ ଫେଭରାଇଟ୍। ତ ଏବେ ଆମର ଡିନର୍ ଚାଲିଛି, ଆଉ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ କାହିଁକିନା ମୁଁ ଏଇଠି ଏଣ୍ଡ କରିବି, ରାତି ହେଇଗଲାଣି, ଆଉ ଏବେ ଖାଇସାରିଲା ପରେ ପୁଅକୁ ମୁଁ ଶୋଇବି। ତ ଆଜି ପାଇଁ ରହୁଛି ଏତିକି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ ବାଏ ବାଏ।